ବେଦୀରେ 108 ଘର ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। 14 ଦିନ ଧରି ଅଣସର ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର କରାଯିବ ଗୁପ୍ତ ସେବା। ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଇଥାନ୍ତି ପଟିଦିଅ। ସ୍ନାନ ବେଦୀରେ ସ୍ନାନ କରିବା ପରେ ଦୀର୍ଘ 14 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ରହିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେବେ ମହାପ୍ରଭୁଙ୍କ ଉପଚାର ଲାଗି ଦୈତାପତି ସେବାୟତମାନେ ଅଣସର ଘରେ ଗୁପ୍ତ ସେବା କରିଥିବା ବେଳେ ତାଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟିଦିଅ। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନକୁ ପୂଜା କରାଯାଇଥାଏ। ତେବେ ଏହିସବୁ ପଟ୍ଟଚିତ୍ରକୁ ଚିତ୍ରକର ସେବାୟତମାନେ ନିଜ ଘରେ ପ୍ରସ୍ତୁତ କରୁଥିବା ବେଳେ ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକାରଙ୍କ ଘରୁ ଘଣ୍ଟ ଘଣ୍ଟା କାହାଳି ପଚାଇ ପଟିଦିଅଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ତେବେ ପୁରୀର ଚିତ୍ରକର ସାହିରେ ଚିତ୍ରକର ସେବକମାନେ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କୁ ଅତ୍ୟନ୍ତ ନିଷ୍ଠା ଓ ଶୁଦ୍ଧିପୂତ ମନରେ ଅଙ୍କନ କରୁଥିବା ବେଳେ ମହାପ୍ରଭୁଙ୍କ ସେବା କରି ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି। ବାଟି ବନ୍ଧା ଆସି ଗୋଟେ ଲାଷ୍ଟ କାମ ଥାଏ ମହାପ୍ରଭୁଙ୍କର, ଯେଉଁ ପଟି ଟଙ୍ଗା ହୁଏ କାହିଁକି କନା ପଟି ଭାଙ୍ଗିଯାଏ, ତେଣୁକରି ଆମର ତଳ ଉପରେ ଗୋଟେ ବାଟି ବନ୍ଧାଯାଏ, ସେଇଟା ହେଉଛି ସବୁଠୁ ଶେଷ କାମ। ସେ ବାଟି ବନ୍ଧା ସରିଗଲା ପରେ ମହାପ୍ରଭୁ ଗୁଡ଼ିଆଇକି ଥୁଆ ହେଇଯିବେ, ତାପରେ ଚୁନ ପାଣି ପଡ଼ିକି ମହାପ୍ରଭୁ ତାଙ୍କ ଆସ୍ଥାନ ଉପରକୁ ଯିବେ ପନ୍ତିଭୋଗ ଖାଇବାକୁ। ଚିତ୍ରକାର କୂଳରେ ସେ ଜନ୍ମ ଦେଲେ, ଯେ କି ମହାପ୍ରଭୁଙ୍କୁ ସିଙ୍ଗାର ଯେଉଁ କରନ୍ତି, ଜାଣ ସିଙ୍ଗାରୀ କହିଲେ ଚଳେ ଆମେ। ଆଉ ଭାଗ୍ୟ ତ ବହୁତ ଯେ କି ମହାପ୍ରଭୁଙ୍କ ପାଖରେ ଆସିକି ବସିପାରୁଛୁ, ଶହ ଶହ ଲୋକ ଯାହାକୁ ହାତ ଟେକୁଛନ୍ତି ଆମେ ତାଙ୍କ ଉପରେ ବସିକି ତାଙ୍କୁ ଚିତ୍ର କରୁଛୁ, ତାଠୁ ବଳିକିରି ଭାଗ୍ୟ ମୁଁ ଭାବୁଛି କାହାର ଏମିତି ନଥିବ। ମହାପ୍ରଭୁ ସେଠି ଭିତରେ ବିଜେ ହେଲା ପରେ ଅଣସ ପିଣ୍ଡିକି ଇ ମହାପ୍ରଭୁ ଯିବେ ରାତି 12 ଗୋଟେ ବେଳକୁ ଆସିବେ, ଛତି ଗାଳି ନେଇକି ନେଇକିରି ଆସିଲେ ଏଠି ପନ୍ତିଭୋଗ କରିବେ, ପୂଜା ମଣ୍ଡ ପନ୍ତିଭୋଗ କରିସାରିଲା ପରେ ନେଇକିରି କଟୁଆରେ କରିକି ନେଇକି ଯିବେ। ଶୀତଳ ଷଷ୍ଠୀ ଦିନ ପନ୍ତିଭୋଗ ସରିବା ପରେ ଚିତ୍ରକରମାନେ ପଟି ଲାଗି କରିଥିବା ବେଳେ ରୁକ୍ମିଣୀ ହରଣ ଏକାଦଶୀ ଠାରୁ ଏହି ପଟିରେ ରଙ୍ଗ ଦେଇ ଚିତ୍ରିତ କରାଯାଇଥାଏ। ହିଙ୍ଗୁଳା, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କୈଥ ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଙ୍କୁ ଚିତ୍ରକର ସେବକ ତିଆରି କରିଥାନ୍ତି। ଶୀତଳ ଷଷ୍ଠୀ ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିସ୍ନାନ କରି ଶୁଦ୍ଧପୁତ ଭାବେ ଚିତ୍ରକରମାନେ ପଟିଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି। ସେହିପରି ବାସଳୀ ସାହିର ପଣାପ୍ରିୟା ଗଳିରେ ମହାପ୍ରଭୁଙ୍କ ସ୍ଥାନରେ ଅଣସର ସମୟରେ ଅନନ୍ତ ନାରାୟଣଙ୍କ ପଟିଚିତ୍ରକୁ ନିଜ ତୁଳିରେ ରଙ୍ଗ ଦେଉଛନ୍ତି ଚିତ୍ରକର ସେବକ। ଆମର ଜଗନ୍ନାଥ ମନ୍ଦିର ଅନନ୍ତ ନାରାୟଣଙ୍କର ପଟିଦିଅ ଆମେ ଚିତ୍ର କରୁ। ଆଉ ଏଇ ଚିତ୍ର ଏଇ ସେବା ଯେହେତୁ ଆମର କୂଳରେ ବାପା ଜେଜେବାପା ସମସ୍ତେ କରିଆସୁଛନ୍ତି, ତେଣୁକରି ଆମକୁ ଏଇଟା ନିଜକୁ ବହୁତ ଗର୍ବିତ ଅନୁଭବ ଲାଗେ। ଏଇଟା ତ ମାନେ ଅବର୍ଣ୍ଣନୀୟ, ଏଇଟା କହିହେବ ନାହିଁ। ଯେହେତୁ ଏଇଟା ଏଇ ଜନ୍ମରେ ଆମକୁ ଏଇ ସେବାଟା ମିଳିଥିବାରୁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁ। ଧଳା ରଙ୍ଗ ଶଙ୍ଖରୁ ପ୍ରସ୍ତୁତ କରାଯାଏ, ଆଉ ହଳଦିଆ ରଙ୍ଗ ହରିତାଳ, ଆଉ ନାଲି ରଙ୍ଗ ହେଙ୍ଗୁଳ, ଆଉ କଳା ରଙ୍ଗ ଆମର ସ୍ୱତନ୍ତ୍ର ଭାବରେ ଆମେ ନିଜେ ଘରେ ପ୍ରସ୍ତୁତ କରିକି ତିଆରି କରୁ। ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନବଯୌବନ ଦର୍ଶନ ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପଟିଦିଅ ପୂଜା ପାଉଥିବା ବେଳେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଗୁପ୍ତ ସେବା କରିବେ ଦୈତାପତି ସେବାୟତ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।